ଅପେକ୍ଷାରେ ବି ଆନନ୍ଦ ଥାଏ। ଯେହେତୁ ମହାପ୍ରଭୁଙ୍କୁ ଦର୍ଶନ କରିବାର ଭିତରେ ଗୋଟେ ସଦିଚ୍ଛା ଥାଏ, ତେଣୁ ଏ ଅପେକ୍ଷାରେ ବି ଆନନ୍ଦ ଥାଏ। ଏପଟେ ଚିତ୍ର ଦେଖେଇବି, ମୁଣ୍ଡରେ ଯେଉଁମାନେ ରାମାନନ୍ଦୀ ଚିତା ଲଗେଇକି ଏଠି ମାଳି ଧରିକି ଜପୁଛନ୍ତି ଏବଂ ଆଉ କିଛି ସମୟ ପରେ ଦର୍ଶନର ସୁବିଧା ପାଇବେ, ତାଙ୍କର ମଧ୍ୟ ଟିକେ ପ୍ରତୀକ୍ଷା ଯେଉଁମାନେ ଏଠି ରହିଛନ୍ତି ଏବଂ ତଳେ ବସିକି ଅନେକ ସମୟ ଧରି ପ୍ରତୀକ୍ଷା କରିଛନ୍ତି ବଡ଼ଦାଣ୍ଡରେ। ମା କେଉଁଠୁ ଆସିଛନ୍ତି? ବରହମପୁର। କ'ଣ ମାନେ ମହାପ୍ରଭୁଙ୍କୁ ଦର୍ଶନ କରିବେ, କେତେବେଳେ ଅପେକ୍ଷା କଲେ? ହେଲାଣି 40-45 ମିନିଟ ହେଲାଣି। କେମିତି ଭାବ ରହିଛି? କେମିତି ଭଗବାନଙ୍କର ତ ଆଉ ଭାବ କ'ଣ, ସେମିତି ଭାବ ନଥିଲେ ଆମେ 3 ରାତିରୁ ଉଠିକିରି ବରହମପୁର ଆସିକିରି ଏଠି ଏତେ କଷ୍ଟ କରି ଆସି ଠିଆ ହେଇଥାନ୍ତୁ କି ଗହଳିରେ। ସେମିତି ଭଗବାନଙ୍କର ମାନେ ଦର୍ଶନଟା ତାର ମାନେ ଆଉ କିଛି କହିହେଉନି ତାର ଇଏଟା ଭଗବାନଙ୍କ କାର୍ତ୍ତିକ ଦାମୋଦର ବେଶ ଦେଖିବା, ତାପରେ ଭକ୍ତ ଗହଳି ଆଉ ଭଗବାନଙ୍କର ସେ ରୂପ ଏଗୁଡ଼ାକ ଦେଖିବା ମାନେ ତାର ଆଉ ଭାଷାରେ କହିହେବ କି ଭଗବାନଙ୍କର ଦୃଶ୍ୟଟା। ଯେଉଁ କଥା କୁହାଯାଏ ଯେ ମହିଳାମାନେ ଟିକେ ସାଧାରଣତଃ ଜଞ୍ଜାଳରେ ରହିଥାନ୍ତି, ବିଭିନ୍ନ କାମ ତାଙ୍କର ଥାଏ, ତା ଭିତରୁ ସମୟ ମିଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? ସେଇଟା ଭଗବାନଙ୍କର କୃପା, ଭଗବାନଙ୍କର କୃପା ହେଲେ ସବୁ ଛାଡ଼ିକି ଆମେ ଆସୁଛୁ, ଆସିକି ଭଗବାନଙ୍କୁ ଦର୍ଶନରେ ସବୁକିଛି ମିଳିଯାଉଛି। ଥରେ ଦର୍ଶନ ହେଇଗଲେ କେତେ ପାଡ଼ିଆ ପିଟା ଠେଲା ପେଲା ସବୁ ହେଇଗଲେ ଆଖିରୁ ଲୁହ ବାହାରି ପଡ଼ୁଛି ଭଗବାନଙ୍କୁ, ଆଉ ଘର ଜଞ୍ଜାଳ ପୁଅ ଝିଅ କିଛି ବି ମନେ ପଡ଼ୁନି, ଭଗବାନ କି ଭଗବାନ। ସିଂହାସନରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ ସେତେବେଳେ ଯେଉଁ ଅନୁଭୂତି କ'ଣ ଥାଏ? ସେ ବହୁତ ମାନେ ଆଉ କହିହେବନି ଭାଷାରେ, ସେ ହଁ ପଲକ ପଡ଼େନି, ଆଖିରୁ ଲୁହ ଜରେ ମାନେ ମିଳି, ଆଉ ପୁଅ ଝିଅ ଘର ଜଞ୍ଜାଳ ଆଉ କିଛି ମନେ ପଡ଼େନି, ଦର୍ଶନରେ ସବୁକିଛି। ତାଙ୍କ ଦର୍ଶନରେ ଯେଉଁ ଖୁସି ଥାଏ, ଯେଉଁ ଆନନ୍ଦ ଥାଏ, ତାହାକୁ ବଖାଣୁଥିଲେ। ଏଠି ଆଉ ଜଣେ ମଧ୍ୟ ରହିଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେଉଁଠୁ ଆସିଥିଲେ, କେତେବେଳୁ ଅପେକ୍ଷା କଲେଣି ଏବଂ ମହାପ୍ରଭୁଙ୍କୁ କ'ଣ ଜଣେଇବେ? ଆମର ସୁରଙ୍ଗୀ ପଦାଦିରୁ ଆସି ମୁଁ ଆଜ୍ଞା ଜଗନ୍ନାଥ ଦେଖିବି ବୋଲିକି ମୋର ବିଶ୍ୱାସ ନଥିଲା, ମୋର ଗୋଟେ ବହୁତ ବଡ଼ ଅପରେସନ୍ ହେଲା, ସେ କହିଥିଲେ ମାସେ ପରେ ହେବ, କିନ୍ତୁ ହଠାତ୍ ଅପରେସନ୍ କଲେ ସପ୍ତାହଟେ ଥିଲା, ମୁଁ ଆସିଲା ଦିନ ସିଲା ଖୋଲିଲା, ଫେର ଜଗନ୍ନାଥଙ୍କର କରୋନା ହେଲା, ମୁଁ ଆସିଲି ଆଜ୍ଞା, ମୁଁ ମୋର ବିଶ୍ୱାସ ବି ନଥିଲା ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲିକି, ମୋତେ ସେ ବହୁତ ଆରୋଗ୍ୟ କରୁଛି ଆଜ୍ଞା, ଏ ସପ୍ତାହ ଆପଣ ଦେଖନ୍ତୁ ଭିଆଇପି ନେବି ଆଉ ସେଇଠି ସପ୍ତାହ ଭିତରେ ସେ ସୁଖିଗଲେ ଆଜ୍ଞା, ମୁଁ ଭାବିଥିଲି କାର୍ତ୍ତିକ ମାସରେ ଯାଇପାରିବି କି ନାହିଁ, କିନ୍ତୁ ଜଗନ୍ନାଥଙ୍କର ଅପାର କରଣରୁ ମୁଁ ଆଜି ଶ୍ରୀକ୍ଷେତ୍ରରେ ପାଦ ଦେଇଛି। ମୁଁ ବହୁତ ଦୀର୍ଘ 2010 ମସିହାଠୁ ପ୍ରତିବର୍ଷ ବର୍ଷକୁ 4 ଥର 3 ଥର ଆସେ, କିନ୍ତୁ 5 ବର୍ଷ ଲଗାତାର ଏଇ କାର୍ତ୍ତିକ ମାସରେ ଆସୁଥିଲି, ଏ ବର୍ଷ ଆସିପାରିବି ନାହିଁ ଭାବୁଥିଲି, ହଠାତ୍ ମୋର ଦେହ ଅସୁସ୍ଥ ହେଲା, ବହୁତ ବଡ଼ ବିରାଟ ଅପରେସନ୍ ଲାଗେ, ଏଥିରୁ ମାଂସ ବି ବାହାର କରିଥିଲେ, ସୁଖୀ ମୋର ଆଶା ନଥିଲା, ହଠାତ୍ ସପ୍ତାହଟି ଭିତରେ ସେ ସୁଖିଗଲା, ଏ ହେଉଛି ଭଗବାନ ଜଗନ୍ନାଥଙ୍କର ଅପୂର୍ବ ମହିମା ଆଜ୍ଞା, ମୁଁ ଆଜି ଜଗନ୍ନାଥଙ୍କ ଦ୍ୱାରା ଆଜି ଅପାର କରୁଣା ଲାଭ କରିଛି ଆଜ୍ଞା, ମୋର ପରିବାର ବି ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ଭୁଲି ପାରୁନି ଆଜ୍ଞା।